ରାୟଗଡ଼ା ଜିଲ୍ଲାର ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜକ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଗୋଠପାଟଣା ସ୍ଥିତ ମହାନଦୀ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ଆଜି ସକାଳୁ ଭିଜିଲାନ୍ସର ଟିମ୍ ରେଡ୍ କରିଥିଲା ଏବଂ ଯେଉଁ ରେଡ୍ ଚାଲିଛି, ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି। ଏ ରେଡ୍ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଦୟାନିଧି ବାଗ, ଯେଉଁ ଇଏ ଦୟାନିଧି ବାଗ ଏଇଠି ରୁହନ୍ତି ଏବଂ ରାୟଗଡ଼ା ଜିଲ୍ଲାର ଇଏ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜନର ଯୁଗ୍ମ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଯେତେବେଳେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ସେତେବେଳେ ଭିଜିଲାନ୍ସର ଟିମ୍ ଏକକାଳୀନ ବର୍ତ୍ତମାନ ରେଡ୍ କରୁଛି, ଯେଉଁଠି 10 ଜଣ ଡିଏସ୍ପି ରହିଛନ୍ତି, 8 ଜଣ ଇନ୍ସପେକ୍ଟର ରହିଛନ୍ତି, 10 ଜଣ ଏଏସ୍ଆଇ ରହିଛନ୍ତି, ଅର୍ଦ୍ଧ ଷ୍ଟାଫ୍ ରହିଛନ୍ତି। ତେବେ ନବରଙ୍ଗ, ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଏକକାଳୀନ ବର୍ତ୍ତମାନ ଆଠଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ଯାହା ସୂଚନା ରହିଛି, ମେ 22 ତାରିଖ, ଅର୍ଥାତ୍ 2025 ମେ 22 ତାରିଖରେ ଏମାନଙ୍କର ତିନି ଜଣ ଆସୋସିଏଟ୍ ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁମାନେ କି ଇଏ ଦୟାନିଧି ବାଗଙ୍କ ସହିତ ମିଶି ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ତେବେ ଯେତେବେଳେ ଦୟାନିଧି ବାଗ ଯିଏ ରହିଛନ୍ତି, ଏ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି, ଯେତେବେଳେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତେବେ ନିହାତି ଭାବରେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଏବଂ ଭିଜିଲାନ୍ସର ଟିମ୍ ତାଙ୍କୁ ଦୀର୍ଘ ଦିନ ହେବ ତାଙ୍କ ଉପରେ ନଜର ରଖିଥିଲା ଏବଂ ଆଜି ସକାଳୁ ଆଠଟି ଜାଗାରେ ବର୍ତ୍ତମାନ କଳାହାଣ୍ଡି, ନବରଙ୍ଗପୁର, ଭୁବନେଶ୍ୱର, ଏଇଭଳି ଭାବରେ ଆଠଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି। 10 ଜଣ ଡିଏସ୍ପି ରହିଛନ୍ତି, 8 ଜଣ ଇନ୍ସପେକ୍ଟର ରହିଛନ୍ତି, 10 ଜଣ ଏସ୍ଆଇ ରହିଛନ୍ତି। ତେବେ ଇଏ କେତେ ଟଙ୍କାର ଏ ବାବୁ, ଯୁଗ୍ମ ନିର୍ଦ୍ଦେଶକ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା ଯେତେବେଳେ ଯାଞ୍ଚ ସରିବ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସର ସମ୍ପୂର୍ଣ୍ଣ ପ୍ରଶ୍ନର ଟିକ୍ ଉତ୍ତର ଦେଉଛନ୍ତି ଦୟାନିଧି ବାଗ ଏବଂ ତାଙ୍କର ପରିବାର ଲୋକେ। ତେବେ ଦୟାନିଧି ବାଗର ଯିଏ ତିନି ଜଣ ଆସୋସିଏଟ୍ ରହିଥିଲେ, ସେ ତିନି ଜଣ ଆସୋସିଏଟ୍ କଥା ଏବେ ସାମ୍ନାକୁ ଆସୁଛି ଯେ ମେ 22 ତାରିଖ 2025ରେ ତିନି ଆସୋସିଏଟକୁ ଭିଜିଲାନ୍ସ ଟିମ୍ ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଗିରଫ କରିଛି। ତେବେ ଭିଜିଲାନ୍ସ ଟିମ୍ ଯେତେବେଳେ ଗିରଫ କରିଛି, ତେବେ ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ର ନଜର ରହିଥିଲା ଏବଂ ଆଜି ସକାଳୁ ଇଏ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏକକାଳୀନ ବର୍ତ୍ତମାନ ରେଡ୍ କରୁଛି। ଇଏ ଚିତ୍ର ହେଉଛି ସେଇ ଘର, ଯେଉଁ ଘରେ ଦୟାନିଧି ବାଗ, ଯୁଗ୍ମ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିଭାଗର ସିଏ ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ନବରଙ୍ଗପୁର ଅଞ୍ଚଳରେ, କଳାହାଣ୍ଡି, ଏବଂ ତାଙ୍କ ଘରେ ଇଏ ରେଡ୍ ଚାଲିଛି। ଇଏ ହେଉଛି ଗୋଠପାଟଣା ସ୍ଥିତ ମହାନଦୀ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ତାଙ୍କର ପରିବାର ବର୍ଗ ରୁହନ୍ତି ଏବଂ ଏଇ ଜାଗାରେ ଦୟାନିଧି ବାଗ ରୁହନ୍ତି। ଏବଂ ଦୟାନିଧି ବାଗଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତେବେ ନିହାତି ଭାବରେ ସେ ଭିଜିଲାନ୍ସ ସ୍କାନରକୁ ଆସିବେ ଏବଂ ଭିଜିଲାନ୍ସର ଟିମ୍ ତାଙ୍କର ସୁନା ଗହଣା, ସମ୍ପତ୍ତି, ଘର, ପ୍ଲଟ ସବୁ କିଛିର ବର୍ତ୍ତମାନ ଟେକ୍ନିକ ବର୍ତ୍ତମାନ ଯାଞ୍ଚ କରୁଛି। ଇଏ ହେଉଛି ମହାନଦୀ ବିହାରର ମହାନଦୀ ଆପାର୍ଟମେଣ୍ଟର ଇଏ 105 ନମ୍ବର ରୁମ୍। ଏଇଠି ନିଜର ପରିବାର ବର୍ଗଙ୍କ ସହିତ ରୁହନ୍ତି ଦୟାନିଧି ବାଗ। ଦୀର୍ଘ ଦିନ ଧରି ଏଇଠି ରହୁଥିଲେ, ଆପାର୍ଟମେଣ୍ଟ କିଣିକି ରହୁଥିଲେ। ଏଇଟା 3 ବିଏଚକେ ବିଶିଷ୍ଟ ଆପାର୍ଟମେଣ୍ଟ ରହିଛି ଏବଂ ଏହି ଆପାର୍ଟମେଣ୍ଟରୁ ସେ ସିଧା ଅଫିସକୁ ଯାଆନ୍ତି ଏବଂ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଏବେ ଯୁଗ୍ମ ନିର୍ଦ୍ଦେଶକ ବାବୁ ଜଣକ ବର୍ତ୍ତମାନ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ଏବଂ ଭିଜିଲାନ୍ସ ସ୍କାନରକୁ ଆସିବା ପରେ ଭିଜିଲାନ୍ସର ଟିମ୍ ତାଙ୍କର ଘର, ତାଙ୍କର ରହିଛି ସମ୍ପତ୍ତି, ଜାଗାବାଡ଼ି, ବ୍ୟାଙ୍କ ବାଲାନ୍ସ ଏବଂ କେତେ ଟଙ୍କା, କେତେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏ ସମ୍ପୂର୍ଣ୍ଣ ସମ୍ପତ୍ତିର ଏବେ ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ତାଲିକା ପ୍ରସ୍ତୁତ କରାସାରିବା ପରେ ସ୍ପଷ୍ଟ ହେବ ଇଏ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବାବୁ ଜଣକ ଦୟାନିଧି ବାଗ କେତେ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଆଉ ସେ ସମ୍ପତ୍ତି ଗୁଡାକ ସେ କେଉଁ କେଉଁ କାର୍ଯ୍ୟରେ ବିନିଯୋଗ କରିଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। କେବଳ ପାତ୍ର ଇଲେକ୍ଟ୍ରୋନିକ୍ସ ରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।